ଆଜି ଗୋପବନ୍ଧୁ ଥିଲେ ହୁଏତ ସତ୍ୟବାଦୀର ଏ ସତ ଦେଖିପାରିନଥାନ୍ତେ। ଫଳକ ସୁଆଣ୍ଡ ଗାଁକୁ ରାସ୍ତା ଦେଖାଉଛି, ସେଠିକାର ଅବସ୍ଥା କିନ୍ତୁ ଉତ୍କଳମଣିଙ୍କ ମୂର୍ତ୍ତି ବି ହୁଏତ ସହ୍ୟ କରିପାରୁନି, ଯାହାକୁ ନେଇ ପ୍ରତିଟି ଓଡ଼ିଆ ଆଜି ରାଜ୍ୟ ସରକାରଙ୍କୁ ସମାନ ପ୍ରଶ୍ନ ପଚାରୁଛି। କୁଆଡ଼େ କଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? ସୁଆଣ୍ଡ ଗାଁକୁ ଐତିହ୍ୟ ଗ୍ରାମ କରିବାର କାମ ସରିବ କେବେ? ବର୍ଷେ ପରେ ବି ସରିନି ଘୋଷଣାର 10% କାମ। ଭିତ୍ତିପ୍ରସ୍ତର ସ୍ଥାପନର 3 ବର୍ଷ ପରେ ବି ଆଗେଇ ପାରୁନି ଘୋଷଣା। ଗୋପବନ୍ଧୁଙ୍କ 144ତମ ଜୟନ୍ତୀରେ ଗୁମୁରି କାନ୍ଦୁଛି ବକୁଳବନ, ପରିଚୟ ଖୋଜୁଛି ପଞ୍ଚସଖା ପୀଠ, ଅସ୍ତିତ୍ୱ ସହ ସଂଘର୍ଷ କରୁଛି ମଣିଷ ତିଆରି କାରଖାନା। ରାଜ୍ୟ ସରକାର କହିଥିଲେ 2021 ଜୟନ୍ତୀ ପୂର୍ବରୁ ସରିବ କାମ, କିନ୍ତୁ ନା ଜମି ଗ୍ରହଣ ସରିଲା ନା ପ୍ରତିଶ୍ରୁତି ରଖିପାରିଲେ। ପ୍ରଶ୍ନ ପଚାରିବାରୁ ଶାସକ ଦଳର ବିଧାୟକ, ଜିଲ୍ଲା ପ୍ରଶାସନ ଓ କରୋନା ମୁଣ୍ଡରେ ଦୋଷ ଲଦି ଦେଉଛନ୍ତି। କରୋନା ସତ୍ୟ କିଛି କାମ ବାଧାପ୍ରାପ୍ତ ହୋଇଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସେଇ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସଠିକ ଘରକୁ ଏକ ନ୍ୟାସନାଲ ମ୍ୟୁଜିୟମ କରିବାକୁ ଯାଉଛନ୍ତି, ଏବଂ ସେଠି ଆପଣମାନେ ଦେଖିବେ ପ୍ରାୟ 15 କୋଟି ଟଙ୍କାର କାର୍ଯ୍ୟକ୍ରମ ବି ଚାଲିଛି, ଏବଂ ଉକ୍ତ ରାସ୍ତାକୁ ମଧ୍ୟ ଇରିଗେସନ୍ରୁ ଟ୍ରାନ୍ସଫର୍ କରି ତାକୁ PWDକୁ ଦିଆଯାଇଛି। ସେ କାର୍ଯ୍ୟକ୍ରମ ଯେହେତୁ ବର୍ଷା ଦିନ ଥିଲା, ଏ ବର୍ଷା ଦିନ ପାଇଁ ସେ ରାସ୍ତା ସ୍ଥଗିତ କରାଯାଇଥିଲା, ଏବେ 2 ଦିନ ହେଲା ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମ୍ୟୁଜିୟମ ପରିସରରେ ଗୋପବନ୍ଧୁଙ୍କର ସମସ୍ତ ଜୀବନ କାଳ ଭିତରେ ତାଙ୍କର ପ୍ରଥମ ପରିଚୟ ଥିଲା, ଆରମ୍ଭ କରିଥିଲେ ବକୁଳବନରେ ବନ ବିଦ୍ୟାଳୟ। ବିପୁଳ ଜାଗା ସେ ଜାଗାରେ ରହିଛି, ସ୍ଥାନ ଖାଲି ରହୁଛି, ସେ ଜାଗାରେ ଗୋଟେ ମିନି ବକୁଳବନ କରାଯାଉ, ମିନି ବନ ବିଦ୍ୟାଳୟ କରାଯାଉ, ଜିମ୍ ପାର୍କ କରାଯାଉ, ଗୋଟେ ଫୁଡ଼୍ ପାର୍କ କରାଯାଉ। ଏତକ କରାଗଲେ ସି ବିଚ୍କୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ସେଠି ସି ବିଚ୍ ବୁଲୁଛନ୍ତି, ସେଠି 4-4 ଦିନ ହୋଟେଲରେ ରହୁଛନ୍ତି, କିନ୍ତୁ ସୁଆଣ୍ଡକୁ ଆସିଲେ ଅତି କମରେ ଏସବୁ ଜିନିଷ ଯଦି ଏଠି ହୁଏ ତାହେଲେ 2 ଘଣ୍ଟା ତ ଅନ୍ତତଃ ସେମାନେ କଟେଇ ଦେଇପାରିବେ। ଏବେ ଶୁଣନ୍ତୁ ସତ୍ୟବାଦୀର ପ୍ରତିଶ୍ରୁତି ଆଉ ପ୍ରକୃତ କଥା। ଅଧାରେ ଅଟକିଛି ଲୋକେଶ୍ୱର ଦେବ ମନ୍ଦିର ସଂଗ୍ରହାଳୟ ଓ ପୁଷ୍କରିଣୀ ଖନନ, ପଟ୍ଟନାୟିକିଆ ଛକରେ ସୂଚନା କେନ୍ଦ୍ର କାମ ସରିନି, ସୁଆଣ୍ଡରେ ସଠିକ୍ ଗୃହର ବିକାଶ ଓ ପୁନରୁଦ୍ଧାର ଦୋକାନ ଗୃହ ନିର୍ମାଣ, ପାର୍କିଂ, ରାସ୍ତା ପ୍ରମୋଦ ଉଦ୍ୟାନ ଓ 15 ଫୁଟ ଉଚ୍ଚାର ଗୋପବନ୍ଧୁଙ୍କ ବ୍ରୋଞ୍ଜ ମୂର୍ତ୍ତି କେବଳ କଥାରେ ରହିଯାଇଛି। ସ୍ୱପ୍ନ ଦେଖାଇଥିଲେ ବକୁଳବନ ପାଲଟିବ ଓଡ଼ିଆ ଭାଷାର ପ୍ରୟୋଗଶାଳା, ରାଜ୍ୟ କି ଦେଶ ନୁହେଁ, ବିଦେଶରୁ ଓଡ଼ିଆ ଭାଷା ଶିଖିବା ଓ ବୁଝିବାକୁ ଆସିବେ। କିନ୍ତୁ 3 ବର୍ଷ ପୂର୍ବରୁ ମାନେ 9 ଅକ୍ଟୋବର 2021 ଏଯାଏଁ ଇଟା ଖଣ୍ଡେ ପଡ଼ିନି, ଯାହାକୁ ନେଇ ପୂର୍ବତନ PCC ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ପ୍ରତିଶ୍ରୁତି ହିଁ ସବୁଠୁ ବଡ଼ ତ୍ରୁଟି। କ'ଣ ହି ପୀଠ ପଡ଼ିଛି ଦେଖିଲେ, ଇଏ ଏଇଠି କୁହାଯାଉଥିଲା ଅଞ୍ଚଳର ବିକାଶରେ ଏନ୍ତୁଳିଶାଳ ହେବ, ଏ ବିକାଶର ଏନ୍ତୁଳିଶାଳ କି ଜୁଇଗାଡ଼ ସେ କଥା ଅନ୍ୟମାନେ ବିଚାର କରିବେ। ଜମି ଅଧିଗ୍ରହଣରେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତାକୁ ଆମର ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ପକ୍ଷରୁ ଆମର ଯେଉଁ ପ୍ରସ୍ତାବିତ ଜମି ଉପରେ ଯେଉଁ ଗୋଟେ ଏନ୍ଫୋର୍ସମେଣ୍ଟ ଅଛି ତାକୁ ଆମେ ଉଠାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ନିଜ ଅସ୍ତିତ୍ୱ ସହ ସଂଘର୍ଷ କରୁଛି। ଗୋପବନ୍ଧୁଙ୍କ ସମାଧି ଓ ଜନ୍ମପୀଠ ସହ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ୱପ୍ନ କୋଟି କୋଟି ଓଡ଼ିଆଙ୍କ ଭାବନା ସହ ଖେଳ, ଏବଂ ଉତ୍କଳମଣିଙ୍କ ଆତ୍ମାକୁ ଏକ ବଡ଼ ଆଘାତ କରୁଛନ୍ତି ରାଜ୍ୟ ସରକାର। ସତ୍ୟବାଦୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।